ମଧୁଝରି ଘାଇ ତ ଦେଖିପାରୁଥିବେ। କାରଣ ଆମେ ସମସ୍ତେ ଜାଣିଅଛୁ ଯେ ପାଣିପାଗର ବିଷୟ ଆଗରୁ ଜଣାପଡ଼ୁଛି। ତ ଆଜି ଆମମାନଙ୍କର ଯେଉଁ MI ଚ୍ୟାନେଲ କାମ ବେଳା ଯୋଗୁଁ ଆଜି ଗ୍ରାମବାସୀ ଅନେକ ଅସୁବିଧାରେ ଅଛନ୍ତି। କାହିଁକି ନା ଅନେକ ଲୋକମାନଙ୍କର ତଳି ନଷ୍ଟ ହୋଇଗଲା, ବିଲ ନଷ୍ଟ ହୋଇଯାଇଛି। ଆଉ ଏପରିକି ଆର ଅଧିକ ପାଣି ଓଭରଫ୍ଲୋ ହେବା ଯୋଗୁଁ ଯେଉଁଟାକି ରଟିଙ୍ଗା ଠାରୁ ଜିଉ ଦେଇକିରି ସଂଯୋଗ ରହିଛି ରାସ୍ତା, ତାହା ମଧ୍ୟ ପୁରା ବନ୍ଦ ହୋଇଯାଇଛି। ତ ଗ୍ରାମବାସୀ ଏବେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାହିଁକିନା ଏହି ସମୟରେ ଅନେକ ଲୋକମାନଙ୍କର ବିଭିନ୍ନ ପ୍ରକାର ରୋଗ ରହିଅଛି, ଯେପରିକି ସେମାନେ ଯିବା ଆସିବା ପୁରା ବନ୍ଦ ହୋଇଯାଇଛି। ତ ନିହାତି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ